ସତ୍ୟବାଦୀ ରେ ଯୁଗେ ଯୁଗେ ସତ୍ୟର ଜୟ ସତ୍ୟର ସାରଥି ପରା ଆମରି ସଞ୍ଜୟ ସାକ୍ଷୀ ଗୋପାଳ ଦୁଲୁକୁଛି ସତ୍ୟବାଦୀ ପ୍ରଚାରରେ ଉଠୁଛି ପଡୁଛି ପୁରା ପରିବେଶ ବିକାଶ ଉନ୍ନତି ସାଜିଛି ମୁଖ୍ୟ ମୁଦ୍ଦା ନବୀନଙ୍କ ଆଦର୍ଶରେ କରୁଥାଏ ଜନତାଙ୍କୁ ପ୍ରେମ ସେବା ପାଇଁ ସଞ୍ଚୟର ହେଇଛି ଜନ ମେ 25ରେ ଜନତା ଜନାର୍ଦ୍ଦନ ବାଛିବେ ନିଜର ପ୍ରିୟ ନେତା ପୁରୀ ଜିଲ୍ଲାରେ ସତ୍ୟବାଦୀ ରାଜ୍ୟରେ ଏକ ପ୍ରମୁଖ ଓ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ଓ କଣାସ ବ୍ଲକକୁ ନେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଚଳିତ ମାସ 25 ତାରିଖରେ ଏଠାରେ ମତଦାନ ଅନୁଷ୍ଠିତ ହେବ ଏଠାରେ ଭୋଟର ବେଶ ସଚେତନ ଆଗାମୀ ମେ 25 ତାରିଖ ଦିନ ଭୋଟିଂ ହେବାକୁ ଥିବାବେଳେ ଅଞ୍ଚଳରେ ଜୋର ଧରିଛି ପ୍ରଚାର ଭୋଟରଙ୍କୁ ମନେଇବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ସତ୍ୟବାଦୀର ବିକାଶ ଓ ଉନ୍ନତି ଏଠାରେ ମୁଖ୍ୟ ମୁଦ୍ଦା ଥିବାବେଳେ ବିକାଶ ସପକ୍ଷରେ ମତ ଦେଇଛନ୍ତି ଭୋଟର ସଭା ସମିତି ରୋଡ ଶୋ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ ସେପଟେ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଥିବାରୁ ସତ୍ୟବାଦୀରୁ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କ ସତ୍ୟବାଦୀ ଓ କଣାସରେ ମାରାଥନ ପ୍ରଚାର ଜୋର ଧରିବାରେ ଲାଗିଛି ପୂର୍ବାହ୍ନରେ କର୍ମୀ ଓ କର୍ମକର୍ତ୍ତାମାନଙ୍କ ସହିତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଶ୍ରୀରାମଚନ୍ଦ୍ରପୁର ନହଳା ବୁଲି ବାଘସାହି ଓ ନରକୋଳି ଗରଡ଼ା ଗ୍ରାମରେ ଘରକୁ ଘର ଓ ଗାଁକୁ ଗାଁ ବୁଲି ଯୋଡ଼ି ଶଙ୍କରେ ଭୋଟ ଦେଇ ବିଜୁ ଜନତା ଦଳ ସଭାପତି ତଥା 4 କୋଟି ଓଡ଼ିଆଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଭିକ୍ଷା କରିଛନ୍ତି ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି କର୍ମକର୍ତ୍ତା ରାମଚନ୍ଦ୍ର ମହାନ୍ତି ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ବେହେରା ପଞ୍ଚାୟତ ସଭାପତି ଲକ୍ଷ୍ମୀଧର ପରିଡ଼ା ବିରଞ୍ଚି ନାରାୟଣ ମିଶ୍ର ସତ୍ୟପ୍ରକାଶ ଦାସ ପ୍ରମୁଖଙ୍କ ସହିତ ପଞ୍ଚାୟତର ପୁରୁଷ ଓ ମହିଳା କର୍ମୀମାନେ ଏହି ମାରାଥନ ପ୍ରଚାରରେ ସାମିଲ ହୋଇ ଭୋଟ ଭିକ୍ଷା କରିଥିଲେ ସେହିପରି ମଧ୍ୟାହ୍ନରେ କାଦୁଅ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ ଶ୍ରୀ ଦାସ ବର୍ମା ଯୋଗଦେଇ ଉଦ୍ବୋଧନ ଦେବା ସହିତ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଯୋଜନା କିପରି ଓଡ଼ିଶାବାସୀଙ୍କ ଜୀବନଧାରଣରେ ମାନଦଣ୍ଡରେ ପରିବର୍ତ୍ତନ ଆଣିଛି ତାହା ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିବା ସହ ଯୋଡ଼ି ଶଙ୍କରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଏହି ଅବସରରେ ପଞ୍ଚାୟତବାସୀମାନେ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରହଲ୍ଲାଦ ଘଟୁଆରୀ ସରପଞ୍ଚ ଗାୟତ୍ରୀ ମହାପାତ୍ର ପଞ୍ଚାୟତ ସଭାପତି କର୍ମୀ ଓ କର୍ମକର୍ତ୍ତାଙ୍କ ସହିତ ବାଉରୀବନ୍ଧୁ ମହାପାତ୍ର ପ୍ରଶାନ୍ତ କୁମାର ମହାପାତ୍ର ସୁରେଶ କୁମାର ସାହୁ ସୁବାସ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ ଅପରାହ୍ନରେ କଣାସ ବ୍ଲକରେ ପହଞ୍ଚି ଗଡ଼ସାନପୁର ଓ ଦିବ୍ୟସିଂହପୁର ପଞ୍ଚାୟତରେ ଗାଁକୁ ଗାଁ ଘରକୁ ଘର ବୁଲି ପ୍ରଚାର କରିଥିଲେ ସଞ୍ଜୟ ସାକ୍ଷୀ ଗୋପାଳରୁ ଭରତ ରାଉତଙ୍କ ରିପୋର୍ଟ ସର୍ବସାଧାରଣ ନ୍ୟୁଜ୍